ନାଟା କୁହ। ମୋ ନାଁ ହେଲା ଗୁରୁପ୍ରିୟ ସାମନ୍ତରାୟ। କଣ କରୁଛ ଏଇ ରୋଲ କଣ ପରିଚୟ ଦେବେ? ମୋ ନାଁ ନିର୍ମଳ କୁମାର ସାମନ୍ତରାୟ। ଆଉ ଏ ଫିଲ୍ମରେ ଆପଣଙ୍କର କଣ ଭୂମିକା ରହିଛି? ଏ ଭୂମିକା ଏଥିରେ ପ୍ରକୃତରେ ମୁଁ ମୋର କିଛି ନାହିଁ କହିବାକୁ ଗଲେ। ଏଥିରେ ମୁଁ ମୁଖ୍ୟ ଆମର ଡାଇରେକ୍ଟର ତୋଫାନୀ, ମୋ ସାନ ଭାଇ ନିହାର ସାମନ୍ତରାୟ ଆଉ ମୋ ବଡ଼ ପୁଅ ଗୁରୁପ୍ରିୟ ସାମନ୍ତରାୟକୁ ଧନ୍ୟବାଦ ଦେବାକୁ ଚାହୁଁଛି। ପ୍ରଯୋଜକ ହିସାବରେ ଏ ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି, କେତେ ଲୋକ ଆଦର୍ଶ ଭାବୁଛନ୍ତି? ଶୁଣନ୍ତୁ, କୌଣସି ମୁଁ ଆଶାବାଦୀରେ କରିନି, ଯେହେତୁ ଆମର ଭାରତବର୍ଷ ଗୋଟାଏ ଦେଶ, ସେଇ ଦେଶରେ ଗୋଟାଏ ଜାଗାରେ ସୁନା ମିଳାଉଥିବ, ଗୋଟାଏ ଜାଗାରେ ଚାନ୍ଦି ମିଳାଉଥିବ, ଆଉ ଗୋଟେ ଜାଗାରେ ମାଟିର କଣ୍ଢେଇ ହେଉଥିବ, ସେଥିପାଇଁକା ସେଇଟା ସମସ୍ତଙ୍କ ନଜରରେ ଆସିବା ପାଇଁକା ସବୁ ରାଜ୍ୟର ସବୁ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ଗୋଟେ ଗୋଟେ ନଜରରେ ଆସିବା ଦରକାର, ସେଥିପାଇଁ ଏଇଟା କରାଯାଇଛି। କେମିତି ଲାଗୁଛି ଆପଣ ଯେତେବେଳେ ବ୍ୟବସାୟ ପାଇଁ ଲୋକମାନେ ଫିଲ୍ମ କରୁଛନ୍ତି, ଆପଣ ଗୋଟେ ଆର୍ଟ ଫିଲ୍ମ କରିକିନି ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି? ଏଇଟା ବହୁତ ମୋତେ ଭଲ ଲାଗୁଛି। କ'ଣ ଆପଣ ଲକ୍ଷ୍ୟ କ'ଣ ଅଛି ଆଗାମୀ ଦିନରେ? କ'ଣ କେତେ ଫିଲ୍ମ କରିବାକୁ ଇଚ୍ଛା ଅଛି ନା ଆଉ କିଛି ଏମିତି ଆର୍ଟ ଫିଲ୍ମ ଆପଣ ଦର୍ଶକମାନଙ୍କୁ ଦେବେ? ସେଇଟା ଜଗନ୍ନାଥ କହିବେ। ପରିଚୟ ଦେବେ ଆଜ୍ଞା? ମୋ ନାଁ ଆଜ୍ଞା ନବକିଶୋର ଦାସ, ମୁଁ ଜଣେ ନାଟ୍ୟକାର। ଆଉ ଏବେ ଯେଉଁ ସିଲଭର ସିଟି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କଟକରେ ହେଲା, ମୁଁ ହେଉଛି ତାର ଫେଷ୍ଟିଭାଲ ଡାଇରେକ୍ଟର, ପ୍ଲସ୍ ମୁଁ ଜଣେ କଳାପ୍ରେମୀ ଲୋକ। ବାସ୍ ହଁ, କୋଟିଆ ଗୁରୁ ବିଷୟରେ ତ ମୋର ସମ୍ପୂର୍ଣ୍ଣ ଧାରଣା ନଥିଲେ ବି ମୁଁ ଯେତିକି ଜାଣିଛି, ସେ ଗୋଟେ ଆପଣଙ୍କର ଅବହେଳିତ ଗାଁ କୋଟିଆ, ତାହାରି ଉପରେ ଏ ଫିଲ୍ମଟା ତିଆରି କରାହେଇଛି। ସେଇଟା ଆପଣଙ୍କର ଆନ୍ଧ୍ର ଓଡ଼ିଶା ବର୍ଡ଼ର୍ର, ଆଉ ତା'ର ବହୁତ ପ୍ରକାର ତ ଅସୁବିଧା ଅଛି, ସେଇଟା ଏଠି ସାମ୍ନାରେ କହିବା ବି ତ ସମ୍ଭବ ନୁହଁ। ଗୋଟିଏ ଛୋଟିଆ ପିଲା ତା'ର ନିଜର ପାଠପଢ଼ା ସମ୍ବନ୍ଧରେ ବା ଗାଁର ବିଭିନ୍ନ ପ୍ରକାରର ଯେଉଁ ତା'ର ଅସୁବିଧା ରହୁଛି, ସେ ସବୁଗୁଡ଼ାକ ଉପସ୍ଥାପନା କରିବା ପାଇଁ ସେ ନିଜେ ଚେଷ୍ଟା କରିଛି। ଆଉ ଦୀର୍ଘ 700 କିଲୋମିଟର ବାଟ ସେ ସାଇକେଲରେ ଆସିଛି ଭୁବନେଶ୍ୱରକୁ, ମୁଖ୍ୟମନ୍ତ୍ରୀଙ୍କ ପାଖେ ସେ ପହଞ୍ଚିବାକୁ ଚାହୁଁଛି। ଆଉ ସେ ଭୁବନେଶ୍ୱର ପହଞ୍ଚିବା ପରେ ତା'ର ବିଶେଷ କିଛି ଖବର ମିଳିନାହିଁ, ମୁଁ ଯାହା ସେ ଫିଲ୍ମର ଲାଷ୍ଟକୁ ଯାହା ମାର୍କ କରୁଥିଲି। ହୁଏତ ଆର ଦ୍ୱିତୀୟ ଭାଗ ଆର ହେଇପାରେ କି କିଛି ହେଇପାରେ, ସେଇଟା ମୁଁ ଆପଣଙ୍କ NS ପ୍ରଡ଼କ୍ସନ୍ ଯେଉଁ ଫିଲ୍ମ ହାଉସ୍ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ତୋଫାନ ବାବୁଙ୍କୁ ମଧ୍ୟ ତାଙ୍କର ଏଇ ଯେଉଁ ଉତ୍ସାହ, ତାଙ୍କର ଏଇ ଯେଉଁ ସଫଳ ହେଲେ ଏ ଫିଲ୍ମରେ, ସେଥିପାଇଁ ତୋଫାନ ବାବୁକୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି। ଥ୍ୟାଙ୍କ ୟୁ ଅଲ୍, ନମସ୍କାର। ପରିଚୟ ଦେବେ? ନମସ୍କାର, ମୁଁ ନିର୍ଦ୍ଦେଶକ ତୋଫାନ ମହାନ୍ତି। କ'ଣ ରହିଛି ଆପଣ କୋଟିଆ ଗୁରୁର ସାରାଂଶ କ'ଣ ରହିଛି? କୋଟିଆ ଗୁରୁ ଆକ୍ଚୁଆଲି ଯେଉଁ କୋଟିଆ ଗାଁ ଅଛି ଆମର ଓଡ଼ିଶା କୋରାପୁଟ ଜିଲ୍ଲାର, ତା'ର କିଛି ବିଭିନ୍ନ ପ୍ରକାର ସମସ୍ୟାକୁ ଗୋଟେ ପିଲାଟି ଜଜ୍ମେଣ୍ଟ କରୁଛି, ଏବଂ ସିଏ କୋଟିଆରୁ ପ୍ରାୟ 600-700 କିଲୋମିଟର ସାଇକେଲ ଯୋଗେ ରାଜଧାନୀ ଆସୁଛି, ରାଜଧାନୀ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରୁଛି। ଏ ଫିଲ୍ମ କହିଲେ ଗୋଟେ ସେନ୍ସିଟିଭ ଟପିକ୍ ବର୍ତ୍ତମାନ ଓଡ଼ିଶା ଭିତରେ, ଯେଉଁଟା ବହୁତ କଣ୍ଟ୍ରୋଭର୍ସି ଅଛି, ତ ଏମିତି ଗୋଟେ କଥାକୁ ନେଇକି ଆପଣଙ୍କ ମୁଣ୍ଡ କେମିତି କ'ଣ ଚିନ୍ତାଧାରା ଆସିଲା? ଆକ୍ଚୁଆଲି ମୁଁ ଦିନେ ନ୍ୟୁଜ୍ରେ ଦେଖିଲି, ଏ ଯେଉଁ କୋଟିଆର ସୀମା ବିବାଦ ଦେଖିଲି ନ୍ୟୁଜ୍ରେ, ମୁଁ ଚିନ୍ତା କଲି ଆକ୍ଚୁଆଲି ପ୍ରକୃତ କୋଟିଆ ଗାଁରେ କେମିତି କ'ଣ ସବୁ ଚଳୁଛନ୍ତି ଲୋକମାନେ। ମୁଁ ନିଜେ ଗଲି, ନିଜେ ଯାଇ ସେ ଜାଗାରେ ବୁଲିଲି, ଏବଂ ସେଇଠି ଚିନ୍ତା କଲି ଆ ଉପରେ ଗୋଟେ ଫିଲ୍ମ କରିବି, ଯେହେତୁ କୋଟିଆ ବର୍ତ୍ତମାନ ଗୋଟେ ସେନ୍ସେସନାଲ ପୋଜିସନରେ ଅଛି, ତେଣୁକରି ତା ଉପରେ କିଛି ଆମେ କାହାଣୀ ନକରି ଗୋଟେ ସାଧାରଣତଃ ଗୋଟେ ଛୋଟ ପିଲା ଉପରେ କାହାଣୀଟି ତିଆରି। ଏ ଆର୍ଟ ଫିଲ୍ମ ଆକ୍ଚୁଆଲି 26 ମିନିଟ୍ 30 ସେକେଣ୍ଡର କୋଟିଆ ଗୁରୁ ଫିଲ୍ମର ଡ୍ୟୁରେସନ୍ ରହିଛି। ପ୍ରଥମେ ଏଇଟା ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଯେତିକି ରହିଛି ଆମର ଅଲ୍ ଓଭରସିଜ୍ ୱାର୍ଲଡ ବେସିସ୍ରେ, ସେଠି ଫେଷ୍ଟିଭାଲମାନଙ୍କୁ ଏ ଫିଲ୍ମଟି ପଠାଯିବ, ଫିଲ୍ମଟି ସେଠୁ ମୁଭମେଣ୍ଟ କରି ଆସିସାରିଲା ପରେ ଆମେ OTT ପ୍ଲାଟଫର୍ମ ଏବଂ ଡିଜିଟାଲ ପ୍ଲାଟଫର୍ମରେ ଛାଡ଼ିବା ପଡ଼ିବ। ଆଉ ଗୋଟେ ଦିନ ଆମେ November 22 ଆମର ଯାଉଛି ସବୁ ଫେଷ୍ଟିଭାଲ ପାଇଁ, ପ୍ରାୟ ସେଠୁ ବୁଲିକି ଆସିଲା ପରେ ଆମେ ଚିନ୍ତା କରିଛୁ ଗୋଟେ ଶୋ କରିବୁ, ଯେଉଁଥିରେ କି ଆମେ ପ୍ରଶାସନ ବଡ଼ ବଡ଼ ଅଧିକାରୀମାନଙ୍କୁ ଡାକିବୁ ଏବଂ ସେ ଶୋକୁ